ଯାହାର ଡବଲ ଡବଲ ଚାକିରି ତାଙ୍କୁ ଦିଆ ହଉଛି ଡବଲ ଡବଲ ଇନ୍ଦିରା ଆବାସ କିନ୍ତୁ ଯିଏ ପାଲ ପକେଇ ଡବଲ ପାଲ ପକେଇକି ରହିଛି ସେ ଲୋକ କଣ ପାଇବ କିନ୍ତୁ ଆପଣଙ୍କୁ ଭୋଟ ଦେଇକି କିଛି ଲାଭ ନାହିଁ ବରଂ ସେ ଭୋଟ ଟାକୁ ଚୁଲିରେ ପକେଇଦେବ ସବୁଠୁ ବେଷ୍ଟ ଆପଣଙ୍କୁ ଭୋଟ ଦେଇକି କିଛି ଲାଭ ନାହିଁ ବରଂ ସେ ଭୋଟ ଟାକୁ ଚୁଲିରେ ପକେଇଦେବ ସବୁଠୁ ବେଷ୍ଟ ଶାସକ ବିଜେଡିକୁ ଆବାସ ଚଟକଣା ପ୍ରଚାର କରିବାକୁ ଯାଇଥିବା ବିଜେଡି ନେତାଙ୍କୁ ଜବାବ ମାଗିଲେ ଭୋଟର ଏହୁଛି ପାୱାରଫୁଲ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନିର୍ବାଚନ ମଣ୍ଡଳୀ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଧାୟକଙ୍କ ବାପା ପ୍ରଫୁଲ୍ଲ ଘଡ଼ାଇଙ୍କ ଗଡ଼ ହେଲେ ଏଠି କେମିତି ବିଜେଡି ନେତା ହଟହଟା ହେଉଛନ୍ତି ନଜରକାନ୍ତ ଭୋଟର ସିଧା ସିଧା ପ୍ରଶ୍ନ କରୁଛନ୍ତି କାହିଁକି ଥିଲା ବାଲାଙ୍କୁ ଘର ଦିଆଯାଉଛି ଆଉ ନଥିଲା ବାଲାଙ୍କୁ କାହିଁକି ଧୋକା ଦିଆଯାଉଛି ଯାହାର ଡବଲ ଡବଲ ଚାକିରି ତାଙ୍କୁ ଦିଆ ହଉଛି ଡବଲ ଡବଲ ଇନ୍ଦିରା ଆବାସ କିନ୍ତୁ ଯିଏ ପାଲ ପକେଇ ଡବଲ ପାଲ ପକେଇକି ରହିଛି ସେ ଲୋକ କଣ ପାଇବ କିନ୍ତୁ ଆପଣଙ୍କୁ ଭୋଟ ଦେଇକି କିଛି ଲାଭ ନାହିଁ ବରଂ ସେ ଭୋଟ ଟାକୁ ଚୁଲିରେ ପକେଇଦେବ ସବୁଠୁ ବେଷ୍ଟ ଏ ଦୃଶ୍ୟ ହେଉଛି ରାଜନୀତିର ପ୍ରାଣକେନ୍ଦ୍ର କୁହାଯାଉଥିବା ଭଦ୍ରକ ଜିଲ୍ଲା ବାସୁଦେବପୁରର ରାଉତରାୟ ପରିବାର ହାତରେ ତିନି ପିଢ଼ିର ଶାସନ ଭାର ହେଲେ ଲୋକଙ୍କ ଭାଗ୍ୟ ରହିଛି ପଥର ତଳେ ଆଉ ଏଠି ସିଧାସଳଖ ଗରିବ ଲୋକଙ୍କ ଯୋଜନା ଉପରେ ଛିଡ଼ା ହୋଇଛନ୍ତି କୁଜି ନେତା ଓ ପ୍ରଶାସନିକ ଅଧିକାରୀ ସ୍ଥିତି ଏମିତି ହୋଇଛି ଯେ ଘର ନଥାଇ ବି ଲୋକଙ୍କର ହୋଇଛି ବିଲ୍ ଜଣେ କି ଦୁଇ ଜଣ ନୁହେଁ ଏକାଧିକ ବ୍ୟକ୍ତିଙ୍କର ହୋଇଛି ଏ ପରିସ୍ଥିତି ଆଉ ବାସୁଦେବପୁରରେ ଚାଲିଥିବା ଏହି ମହାଦୁର୍ନୀତିର ଗୁମର ଖୋଲିଦେଇଛି ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଆଉ ଆର୍ଟିଆଇର ଏହି ତଥ୍ୟ ପଦାରେ ପକାଇଦେଇଛି ରାଜ୍ୟ ସରକାରଙ୍କ ପାୱାରଫୁଲ୍ ମିନିଷ୍ଟର ପ୍ରତାପ ଜେନାଙ୍କ ବିଭାଗରେ କେମିତି ଛିଡ଼ା ହୋଇଛି ଦୁର୍ନୀତିର ପାହାଡ଼ ଆଉ କେମିତି ତାଙ୍କର ଚେଲା ଚାମୁଣ୍ଡା ଲୋକଙ୍କୁ ଟିଙ୍କ ପରି ଶୋଷୁଛନ୍ତି ତାର କଥା ଏହି ଦୃଶ୍ୟ ହିଁ ବୟାନ କରୁଛି ଏ ହେଉଛି ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଦଧିବାମନପୁର ଗାଁର ରାମଚନ୍ଦ୍ର ପରିଡ଼ା ଦାରିଦ୍ର୍ୟତାର କଷାଘାତରେ ପେଶି ହୋଇଛନ୍ତି ଘରର ଅଧାକାନ୍ଥ ଭାଙ୍ଗିଗଲାଣି ଆଉ ଏବେ ପଲିଥିନ୍ ହିଁ ସାହା ଭରସା ପାଲଟିଛି ତାଙ୍କ ନାଁରେ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲେ ଘରର ଇଟା ଖଣ୍ଡେ ପକାଇ ନାହାନ୍ତି ହେଲେ ବିଲ୍ ଉଠିଛି 1,20,000 ଟଙ୍କା ସେହିପରି କେ ପରିଡ଼ାଙ୍କ ପୁଅ ଏସ୍ ପରିଡ଼ାଙ୍କର ମଧ୍ୟ ସମାନ ଅବସ୍ଥା ସେ ଜାଣିନଥିବା ବେଳେ ତାଙ୍କ ନାମରେ 3 କିସ୍ତି ବାବଦକୁ 90,000 ଟଙ୍କା ଉଠାଯାଇଥିବା ଆର୍ଟିଆଇ ତଥ୍ୟରୁ ଜଣାପଡ଼ିଥିଲା ହିତାଧିକାରୀଙ୍କ ସମ୍ପୂର୍ଣ୍ଣ ନାଁ ବଦଳରେ ସର୍ଟ ନାଁ ପକାଇ ଫଲ୍ସ ବିଲ୍ ଉଠାଯାଇଥିବା ନଜରକୁ ଆସିଛି ଆର୍ଟିଆଇରୁ ପେପର କାଢ଼ିକି ମୋତେ ଦେଖାଇଲେ କହିଲେ ଘର ବିଲ୍ ତୁ ଉଠେଇ ନେଇଛୁ ମୁଁ ଟଙ୍କାଟେ ପଇସା ପାଇନି ଘର ବିଲ୍ କେମିତି ଉଠେଇଲି ସେ କହିଲେ 4 ବିଲ୍ କରି ନେଇଛୁ 120,000 ଟଙ୍କା ମୁଁ ସେଇଥିପାଇଁ ଆପ୍ଲାଏ କରିଛି ଆସିକି ନାଲାପା 20,000 ଉଠେଇକି 10,000 ହେଇ ନେଇଗଲା ଆଉ 10,000 ମୁଁ ନେନି ମୁଁ ଉଠେଇକି ତାକୁ ଦେନି 10,000 ଟଙ୍କାରେ କ'ଣ ଘର ଆରମ୍ଭ କରିବୁ ସୁରେଶ ପରିଡ଼ା ବୋଲିକି ସେ ଲିଷ୍ଟ ଅଛି ଆମର ସେ କାଗଜର ଆଉ ଆକାଉଣ୍ଟକୁ ପଇସା ଆସୁନି 90,000 ଟଙ୍କା ଆସିଏ ହଡ଼ପ କରି ନେଇଛନ୍ତି ଏସ୍ ଲେଖା ହେଇଛି ସର୍ଟର ଆମେ ଜାଣିମୁ କେମିତି ସସ୍ମିତା ପରିଡ଼ା ଦେଖିଲା ବେଳକୁ ଏସ୍ ଲେଖା ହେଇଛି ସର୍ଟର ଜଗବନ୍ଧୁ ପରିଡ଼ା ସ୍ୱାମୀ ହେଲା ଜଗବନ୍ଧୁ ପରିଡ଼ା ଜେ ଲେଖିଛନ୍ତି ବାସୁଦେବପୁର ବ୍ଲକରେ 2016-17 2,699 ଘର 2017-18 1,900 ଘର 2018-19 1,440 ଘର ଦିଆଯାଇଛି ବୋଲି ଦର୍ଶାଯାଇଛି ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ 2016-2021 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 420 ହିତାଧିକାରୀ ଓ ବିଜୁ ପକ୍କାଘର ଯୋଜନାରେ 48 ପ୍ରଦାନ କରାଯାଇଥିଲା ଆଉ ସେମାନେ ପକ୍କାଘର ନିର୍ମାଣ କରିଛନ୍ତି ବୋଲି ସରକାରୀ ଭାବେ ଉଲ୍ଲେଖ କରାଯାଇଛି ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା ହିତାଧିକାରୀମାନେ ଜାଣିନଥିବା ବେଳେ ସେମାନଙ୍କ ନାମରେ ଉଠିଛି ଫାଇନାଲ୍ ବିଲ୍ ଆଉ ଆଜି ବି ବହୁ ହିତାଧିକାରୀ ଘର ନ ପାଇ ଭଙ୍ଗା ଘର ଭିତରେ ଦିନ କାଟୁଛନ୍ତି ଆଉ କିଛି ହିତାଧିକାରୀଙ୍କ ନାମରେ ଘରର ବିଲ୍ ଉଠାଇ 600,000 ଟଙ୍କା ହଡ଼ପ କରାଯାଇଛି ତେବେ ଘର ହୋଇନଥିବା ବେଳେ ଜିଓ ଟ୍ୟାଗ୍ କର୍ମଚାରୀ କେମିତି ଘରର ଫଟୋ ଉଠାଉଛନ୍ତି ଆଉ ତାଙ୍କୁ କିଏ ଏ କାମରେ ସହଯୋଗ କରୁଛନ୍ତି ଆଉ ଫାଇନାଲ୍ ବିଲ୍ ପୂର୍ବରୁ ଜେଇ ଓ ବିଡ଼ିଓ ତଦାରଖ କାହିଁକି କରୁନାହାନ୍ତି ସମସ୍ତଙ୍କ ମିଲିଭଗତରେ ମିଥ୍ୟା ବିଲ୍ ଉଠାଇ ହଡ଼ପ କରାଯାଉନାହିଁ ତ ଏଭଳି କିଛି ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ଯିଏକି ଆମର ଲୋକ ଜାଣିପାରୁନାହାନ୍ତି ତାଙ୍କ ନାଁରେ ବିଲ୍ ହେଉଛି ଅଲଗା ଲୋକଙ୍କର ପଇସା ନେଇକି ପଳାଇଯାଉଛନ୍ତି ଯିଏକି ଆମର ସରକାରୀ ନିୟମ ଅନୁସାରେ ଗ୍ରେଡ୍ ବିମ୍ ହେବ ତା ସେ ଲୋକ ଫଟୋ ଉଠାଇବ କାନ୍ଥ ହେବ ତାପରେ ଫଟୋ ଉଠାଇବ ଛାତ ପଡ଼ିଲା ବେଳକୁ ତାପରେ ଫଟୋ ଉଠାଇବ ତାପରେ ଫାଇନାଲ୍ ବିଲ୍ 120,000 ଟଙ୍କା ଦିଆଯିବ କିନ୍ତୁ ସେ ଲୋକ ଖବର ପାଇପାରୁନି ଅଥଚ ଏମାନେ ସରକାରୀ ଅଧିକାରୀ ପଞ୍ଚାୟତ ଅଧିକାରୀ ଠାରୁ ସରକାରୀ ଯଦି ବିଡ଼ିଓ ସାର୍ ପର୍ଯ୍ୟନ୍ତ ସମସ୍ତେ ଏହା ଭିତରେ ମିଳିମିଶା ଯାଇକି ତା ବିଲ୍ଟା କରେଇ ନେଇକି ଜାଣି ନେଉଛନ୍ତି ନୋଟ୍ ହେଇଛି ଯେଉଁଟା ଏସ୍ ପିଡ଼ାକୁ ସେ ଆଉ କାହାକୁ ଦିଆହେଇଯାଇଛି କେ ପିଡ଼ାକୁ ଆଉ କାହାକୁ ଦିଆହେଇଯାଇଛି ଏହିଭଳି ନୋଟ୍ କରୁଛନ୍ତି ଯାହାକୁ ହେଉଛି ମାନେ ଯେଉଁ 120,000କୁ 100,000 ତାଦେହ ହେଉଛି 40,000 30,000 ସେମାନେ ହେଉଛି ନେଇଯାଉଛନ୍ତି ସାରା ରାଜ୍ୟରେ ଆବାସ ମହାଦୁର୍ନୀତି ଥିଲା ବାଲା ହାତରେ ଘର ଆଉ ନଥିଲା ବାଲାର ଭାଗ୍ୟ ଜରିପାଲ ତଳେ
ଆଉ ଏପରି ସ୍ଥିତିରେ ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡରର ସ୍ଲୋଗାନ କାହା ପାଇଁ ବୋଲି ପ୍ରଶ୍ନ ଉଠିଛି। କୋରେଇରୁ ସନ୍ତୋଷ ସାହୁ ଓ ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।